ସମସ୍ତଙ୍କୁ ନମସ୍କାର। ମାରା ଟ୍ରୁଥ୍ ଚ୍ୟାନେଲ୍ ମାଧ୍ୟମରେ ପୁନର୍ବାର ଆପଣମାନଙ୍କ ସହିତ ସାକ୍ଷାତ କରିଥିବାରୁ ମୁଁ ବହୁତ ଖୁସି। ଈଶ୍ୱରଙ୍କ ଯୋଜନା ଭାଗ 2। ଆଜି ଆମେ ଦେଖିବା, ମାନବ ନିଜର ଶାସନ କ୍ଷମତା ହରାଇଛି କି? ଭଗବାନ ପୃଥିବୀରେ ମନୁଷ୍ୟକୁ ସୃଷ୍ଟି କଲେ, ତେଣୁ ଆମକୁ ଏହି ପୃଥିବୀକୁ ଶାସନ କରିବା ଉଚିତ। ସେ ପୃଥିବୀକୁ ମନୁଷ୍ୟ ପାଇଁ ଅତି ସୁନ୍ଦର ଏବଂ ସ୍ୱଚ୍ଛ କରିଥିଲେ। ମନୁଷ୍ୟର ସମସ୍ତ ଶକ୍ତି ଈଶ୍ୱରଙ୍କ ଶାସନ ସହିତ ସମାନ ଥିଲା। ଈଶ୍ୱର, ଯିଏ ପୃଥିବୀ ଓ ସମସ୍ତ ଆକାଶମଣ୍ଡଳକୁ ତାଙ୍କ ଅଧୀନରେ ରଖିଲେ, ମଣିଷକୁ ପୃଥିବୀର ସମସ୍ତ ଜିନିଷ ଉପରେ ଶାସନ କରିବାର ଅଧିକାର ଥିଲା। ଈଶ୍ୱର ମନୁଷ୍ୟକୁ ଏକ ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ କରିଥିଲେ, ଯେପରି ଈଶ୍ୱର ତାଙ୍କ ସୃଷ୍ଟି ଉପରେ ସମ୍ପୂର୍ଣ୍ଣ ଅଧିକାର କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମଣିଷ କିଛି ତିଆରି କରିନାହିଁ, ସମସ୍ତ ସୃଷ୍ଟି ଈଶ୍ୱରଙ୍କର ଅଟେ। ଆମକୁ ସୃଷ୍ଟି କରିଥିବା ପ୍ରଭୁଙ୍କର ଇଚ୍ଛା ହେଉଛି ମଣିଷ ନିଜ ସ୍ୱାଧୀନତାରେ ବଞ୍ଚି ରହୁ, କିନ୍ତୁ ଶୟତାନ ମଣିଷକୁ ନିଜର ଦାସ କଲା। ଆମେ ନିଜର ଅଧିକାରକୁ ହରାଇ ବର୍ତ୍ତମାନ ଶୟତାନର ଦାସତ୍ୱରେ ଅଛୁ। ଈଶ୍ୱରଙ୍କ ବାକ୍ୟ ପାଳନ କରିବାର ଅଧିକାର ହରାଇ ଆମେ ଅବାଧ୍ୟତାର ଦାସତ୍ୱରେ ଅଛୁ। ଆଦି ପୁସ୍ତକ 2 ପର୍ବ 17 ପଦରେ ଲେଖାଯାଏ, ମାତ୍ର ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ, ସେହିଦିନ ନିତାନ୍ତ ମରିବ। ଏବଂ ଆଦି ପୁସ୍ତକ 3 ପର୍ବ 6 ପଦରେ ଲେଖାଯାଏ, ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀଙ୍କୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ଆମେ ଈଶ୍ୱରଙ୍କ ପାଖରେ ରହିବାର ଅଧିକାର ହରାଇ ଈଶ୍ୱରଙ୍କ ଠାରୁ ଲୁଚି ଶୟତାନର ଦାସତ୍ୱରେ ଅଛୁ। ଆଦି ପୁସ୍ତକ 3 ପର୍ବ 9 ପଦରେ ଲେଖାଯାଏ, ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ଈଶ୍ୱରଙ୍କ ସହ କଥା ହେବା ଏବଂ ତାଙ୍କ ସ୍ୱର ଶୁଣିବାର ଅଧିକାର ହରାଇ ବର୍ତ୍ତମାନ ଆମେ ଏମିତି ଦାସତ୍ୱରେ ଅଛୁ ଯେ ଈଶ୍ୱରଙ୍କ ସ୍ୱର ଶୁଣିବାକୁ ଭୟ କରୁଛୁ। ଆଦି ପୁସ୍ତକ 3 ପର୍ବ 10 ପଦରେ ଲେଖାଯାଏ, ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ଆମେ ସତ୍ୟ କହିବାର ଅଧିକାର ହରାଇ ଛୋଟ ଛୋଟ କଥାରେ ମିଛ କହିବାର ଦାସତ୍ୱରେ ଅଛୁ। ଆମେ ଉତ୍ତମ କର୍ମ କରିବାର ଅଧିକାର ହରାଇ ମନ୍ଦ କର୍ମ କରିବା ଦାସତ୍ୱରେ ଅଛୁ। ଆଦି ପୁସ୍ତକ 4 ପର୍ବ 7 ପଦରେ ଲେଖାଯାଏ, ସତ୍କର୍ମ କଲେ କି ତୁମ୍ଭେ ଊର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ, ତୁମ୍ଭ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ। ଆମେ ପବିତ୍ରତାର ଅଧିକାର ହରାଇ ଅଶୁଚିର ଦାସତ୍ୱରେ ଅଛୁ। ଆମ୍ଭେମାନେ ଜୀବିତ, ତେଣୁ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କର ଉପାସନା କରିବା ଅଧିକାର ହରାଇ ଆମମାନେ ନିର୍ଜୀବ ବସ୍ତୁର ଉପାସନା କରିବା ଦାସତ୍ୱରେ ଅଛୁ। ଦାନିଏଲ 6 ପର୍ବ 26 ପଦରେ ଲେଖାଯାଏ, ମୁଁ ଏହି ଆଜ୍ଞା କରୁଅଛି ଯେ ମୋର ରାଜସ୍ଥ ସମୁଦାୟ ପ୍ରଦେଶରେ ଲୋକମାନେ ଦାନିଏଲଙ୍କର ପରମେଶ୍ୱରଙ୍କ ଛାମୁରେ କମ୍ପିତ ଓ ଭୀତ ହୁଅନ୍ତୁ, କାରଣ ସେ ଜୀବିତ ପରମେଶ୍ୱର ଓ ନିତ୍ୟସ୍ଥାୟୀ ଅଟନ୍ତି ଓ ତାହାଙ୍କର ରାଜ୍ୟ ଅବିନାଶ ଅଟେ, ପୁଣି ତାହାଙ୍କର କର୍ତ୍ତୃତ୍ୱ ଶେଷ ପର୍ଯ୍ୟନ୍ତ ହିଁ ଥିବ। ଏବଂ ରୋମୀୟ 1 ପର୍ବ 23 ପଦରେ ଲେଖାଯାଏ, ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ଆମେ ପ୍ରଭୁଙ୍କ ଇଚ୍ଛା କରିବାର ଅଧିକାର ହରାଇ ନିଜ ଇଚ୍ଛାରେ ଚାଲିବା ଦାସତ୍ୱରେ ଅଛୁ। ଆମେ ନ୍ୟାୟ ଏବଂ ସତ୍କର୍ମ କରିବା ଅଧିକାର ହରାଇ ଅନ୍ୟାୟ ଏବଂ କୁକର୍ମ କରିବା ଦାସତ୍ୱରେ ଅଛୁ। ପ୍ରଭୁଙ୍କ ବାକ୍ୟରେ ଧନୀ ହେବାର ଅଧିକାର ହରାଇ ଆମେ ସାଂସାରିକ ଜୀବନରେ ଧନୀ ହେବାର ଦାସତ୍ୱରେ ଅଛୁ। ଦାସତ୍ୱ ହେଉଛି କେହି ଜଣେ ଅର୍ଥର ଅହଙ୍କାରରେ ସମାଜ ଏବଂ ମଣ୍ଡଳୀ ମଧ୍ୟରେ ନିଜର ଆତ୍ମବଡ଼ିମା କରିବାକୁ ଚାହୁଁଛି। ବ୍ୟଭିଚାର, କାମୁକତା, ଲୋଭ, ମୂର୍ତ୍ତି ପୂଜା ବା ପ୍ରତିମା ପୂଜା, ନରହତ୍ୟା, କୁହୁକ, ଘୃଣା, ଶତ୍ରୁତା, କ୍ରୋଧ, ମତଭେଦ ଶୈତାନର ଦାସତ୍ୱ। ଈର୍ଷା, ହତ୍ୟା, ନିଜ ପ୍ରଶଂସକ, ମତ୍ତତା ଶୈତାନର ଦାସତ୍ୱ। ଈଶ୍ୱରଙ୍କ ମଣ୍ଡଳୀରେ ରାଜନୀତି ଶୈତାନର ଦାସତ୍ୱ। ଲାଞ୍ଚ ଦେବା ଏବଂ ନେବା ଶୈତାନର ଦାସତ୍ୱ ଅଟେ। ଖୋଚୁଆ କହିବା, ଅନ୍ୟ ବିରୁଦ୍ଧରେ ଅସତ୍ୟ କଥା କହିବା ଏବଂ ଭିତରେ ଗୋଟେ ରଖିବା ଏବଂ ବାହାରେ ଅନ୍ୟ କଥା କହିବା ଶୈତାନର ଦାସତ୍ୱ। ଫ୍ୟାସନ୍ ନାମରେ ଅନୁପଯୁକ୍ତ ପୋଷାକ ପିନ୍ଧିବା ଶୈତାନର ଦାସତ୍ୱ। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସଂସ୍କୃତି, ବିବାହ ପୂର୍ବରୁ ପ୍ରେମିକା ମଧ୍ୟରେ ରୋମାଣ୍ଟିକ୍ ପ୍ରେମ ଶୈତାନର ଦାସତ୍ୱ। ଆମେ ଅନେକ ଜିନିଷରେ ଶୈତାନର ଦାସତ୍ୱରେ ଅଛୁ, ଯାହା ଭଗବାନଙ୍କୁ ପ୍ରସନ୍ନ କରେ ନାହିଁ। ଏହି ସମୟରେ ଯୁବକମାନେ ଏହାକୁ ସେମାନଙ୍କର ସ୍ୱାଧୀନତା ବୋଲି କୁହନ୍ତି, କିନ୍ତୁ ବାସ୍ତବରେ ସେମାନେ ଦାସତ୍ୱର ବନ୍ଧନରେ ଅଛନ୍ତି। ଈଶ୍ୱର ଆମକୁ ଶୟତାନର ଚିନ୍ତାଧାରାକୁ ଧ୍ୱଂସ କରିବାକୁ ଅଧିକାର ଦେଇଛନ୍ତି। ଏହିପରି ଦାସମାନଙ୍କ କାର୍ଯ୍ୟ କରିବା ନାହିଁ। ଆଦି ପୁସ୍ତକ 3 ପର୍ବ 15 ପଦରେ ଲେଖାଯାଏ, ଶୟତାନ ଚୂର୍ଣ୍ଣ ହୋଇଥିବା ସର୍ପ। ଆମେ ଅଧିକାର ସହିତ ଦାସତ୍ୱକୁ ବିରୋଧ କରିବା ଉଚିତ। ଆମେ କାହିଁକି ଶୟତାନର ଦାସତ୍ୱରେ ରହିବା? ଦାସତ୍ୱର ଭୟକୁ ଦୂର କରିବା ପାଇଁ, ମଣିଷକୁ ହଜିଯାଇଥିବା ଅଧିକାର ଫେରାଇ ଆଣିବା ପାଇଁ ଯୀଶୁ ଜଣେ ମଣିଷ ଭାବରେ ଅବତୀର୍ଣ୍ଣ ହେଲେ। ତାହା ବିଶ୍ୱ ପାଇଁ ଏକ ଖୁସି ଖବର। ଯେଉଁମାନେ ଏହି ସୁସମାଚାରକୁ ବୁଝନ୍ତି ଏବଂ ଗ୍ରହଣ କରନ୍ତି, ସେମାନେ ଏପରି ଦାସତ୍ୱରୁ ମୁକ୍ତ ହେବେ ଏବଂ ଈଶ୍ୱରଙ୍କ ସ୍ଥିର ଅଧିକାର ପାଇବେ। ଭଲ ଖବର କ'ଣ କିପରି କହିବ, ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା। ଧନ୍ୟବାଦ।